ବର୍ଷ ଦୁଇ ତିନି ବର୍ଷ କେ ଅଛି ଅନୁଭୂତି ରହିଛି ଲକ୍ଷ୍ମୀନାରାୟଣ ହଁ ତାଙ୍କ ପ୍ରତି ବିଶ୍ୱାସ ବହୁତ ବିଶ୍ୱାସ ରହିଛି ତାଙ୍କୁ ନ ଆସିଲେ ରହିବେନି ସକାଳେ ଯେତେ ନିଦ ହେଇଥାଉ ଯାଉ ସେ ନିଦ ଭାଙ୍ଗିଯିବ ଠିକ୍ ବେଳରେ ଏକଦମ ଭୋର ପାଞ୍ଚଟା ବେଳେ ତା ଆଗରୁ ଉଠିକି ରାତିରେ ଉଠିକି ଶେଷ କରିକି ଗାଧୋଇକି ସବୁ କାମ ସାରିକି ଦୀପ ଜାଳିକି ଆସିବେ ଏଠିକି କାହିଁକି ନା ପୂର୍ଣ୍ଣ ବିଶ୍ୱାସ ରହିଛି ବହୁତ ଆମମାନଙ୍କ ଭକ୍ତି ବିଶ୍ୱାସ ସବୁ ରହିଛି ନନାମାନେ ବି ବହୁତ ଭଲ ସବୁ ଟାଇମ୍ରେ ଆସନ୍ତି ତାଙ୍କର ପୂଜା ଇଏ ବହୁତ ନମ୍ର ବହୁତ ଭଲ ସେମାନେ ବି ଭଲ ଆଉ ସବୁ ତ ହଁ ଅନୁଭୂତି ତ ନିଶ୍ଚୟ ଅଛି ସେ ଘରେ ରହି ହୁଏନି ତାପରେ ମନେକର ଆସିକି ଏଠି ଭାବିଥିବୁ ଯେ ଆଳତି ଟିକେ ଲେଟ୍ ହେଇଗଲେ ଭାବିବୁ ଯେ ଆଳତି ହେଇଯିବ ହେଇଯିବ ଯାଇପାରିବିନି ପହଞ୍ଚିବ କିନ୍ତୁ ଏମିତି ଭାବରେ ମାନେ ହେଇଥାଏ ଯେ ସେତେବେଳେ ଟିକେ ଦୁଇ ଚାରି ମିନିଟ୍ ଲେଟ୍ ହେଇଯାଏ ଆମେ ଟାଇମ୍ରେ ଆସିକି ପହଞ୍ଚିଯାଉ ତାଙ୍କର କୃପା ତାଙ୍କ ବଳରେ ନହେଲେ ତ ସବୁବେଳେ ଟାଇମ୍ରେ ହୁଏ ନା ଟାଇମ୍ରେ ହୁଏ ବେଳେବେଳେ ସେଇ ତାଙ୍କ ଯେତେବେଳେ ଭାବିଗସ୍ତୁ ମୁଁ ହେଇନଥା ସେ ହେଇ ମାନେ ଠିକ୍ ରହିଥିବେ କେମିତି ଯେମିତି ଚାହିଁକି ରହିଲା କ'ଣ ରହିଥିବେ ଆଉ ଅନୁଭୂତି ତ ଅନେକ ଅଛି କ'ଣ ମନେ ପଡ଼ିଛି ନା କିନ୍ତୁ ବହୁତ ଭଲ ପୁରା ଇଏ ସବୁ ପୂଜା ଇଏ ଟାଇମ୍ରେ ଲେଟ୍ ଯେତେବେଳେ ଯାହା ଆସିଲେ ତାଙ୍କର ମାନେ କୃପା ସବୁ ସମସ୍ତଙ୍କ ଉପରେ ଥାଏ ଆଉ ଆମ ଅନୁଭୂତି ଅଛି ଆସନ୍ତି ବହୁତ ଭକ୍ତ କିନ୍ତୁ ଟାଇମ୍ରେ ଏତେ ଭୋର କେତେବେଳେ ଆସନ୍ତି ଯେ କାର୍ତ୍ତିକ ଇଏ ମାସରେ ହୁଏ କାର୍ତ୍ତିକ ମାସରେ ବହୁତ ଏଠି ଠିଆ ହେବା ପାଇଁ ଜାଗା ଥାଏନି କିନ୍ତୁ ଏଇ ସମୟରେ ଟିକେ କମ୍ ଟିକେ ଏତେ ସକାଳେ ଥଣ୍ଡା ଦିନ ତ ସେଥିପାଇଁ କମ୍ ଆସନ୍ତିନି ବହୁତ ଆସନ୍ତି ପୁରା ହଁ ବହୁତ ଭିଡ଼ ସମସ୍ତଙ୍କର ଭକ୍ତି ଶ୍ରଦ୍ଧା ସବୁ ରହିଛି ନନାମାନେ ବି ବହୁତ ଭଲ ଟାଇମ୍ରେ ଠିକ୍ ଟାଇମ୍ରେ ପୂଜା କରିବା ତାଙ୍କର ଭକ୍ତି ଦେଇକି ସବୁ କରିବା ସବୁ ଅଛି ସମସ୍ତଙ୍କର ସକାଳ ଆଳତୀ ସମୟରେ ଭକ୍ତମାନେ ଏଠାରେ ସମାଗମ ହୁଅନ୍ତି ମଙ୍ଗଳ ଆଳତୀ ଶେଷ କାର୍ଯ୍ୟ ହୋଇଛି ଏବଂ ଯେଉଁ ପାଦୁକ ତୁଳସୀ ମଧ୍ୟ ନନା ଏଠାରେ ପ୍ରଦାନ କରିଛନ୍ତି ମା ଟିକେ ଟିକେ ଆପଣଙ୍କ ଜାଣିବି ଯେ ଆପଣଙ୍କର କେତେ ଦିନ ଧରିକି ଆସୁଛନ୍ତି ଆଉ କ'ଣ ଭଗବାନଙ୍କ ପ୍ରତି ଆପଣ ମୁଁ 3 ବର୍ଷ 4 ବର୍ଷ ହେଲାଣି ଆସୁଛି 5-10 ବର୍ଷ ଖଣ୍ଡେ ଆମେ ରହିଲୁଣି ଏଠି ବାଲେଶ୍ୱରରେ ଇଏ ପୂଜା କରନ୍ତି ଏଠି ମନ୍ଦିରରେ ଆଉ ସେବେଠୁ ଆସୁଛି ଆଉ 10 ବର୍ଷ ହେଲା ଆପଣଙ୍କର କିଛି ହଁ ଭଗବାନ ଯେଉଁ ସବୁ ସାହା ହୁଅନ୍ତି ତାଙ୍କ ଆଶୀର୍ବାଦ ଆମ ପରେ ଅଛି ଆଉ ଆମ ଛୁଆପାଙ୍କ ଦେହ ବି ଭଲ ରହୁଛି ଆଉ ରୋଗ ବୈରାଗ ମଧ୍ୟରେ ହେଉନି ତା'ପରେ ମୋର ଟିକେ ଦେହ ଖରାପ ଥିଲା ମୁଁ ଯାଉ ପିଲାପିଲି ଟିକେ ଅସୁବିଧା ହେଲା ଟିକେ ଯାଉ ଠାକୁର ବିଶ୍ୱାସ କରିବାରୁ ମୋର ଗୋଟେ ପୁଅଟା ହେଇଯିବି ସେ ବିଶ୍ୱାସ ମୋର ଅଛି ଠାକୁରଙ୍କ ଉପରେ ଆଉ ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ଭଗବାନଙ୍କ ନିକଟରେ ପ୍ରଣିପାତ କଲେ ଏବଂ ଭଗବାନଙ୍କ ନିକଟରେ ମୁଣ୍ଡିଆ ମାରିକି ଆଶିଷ ନେଲେ ନିହାତି ଭାବରେ ତାଙ୍କର ସୁଖମୟ ଜୀବନଯାପନ କରନ୍ତି ଏବଂ କୌଣସି ରୋଗ ବ୍ୟାଧିରୁ ମଧ୍ୟ ତାଙ୍କୁ ଦୂରେଇ ରଖନ୍ତି ଇଏ ଗୋଟିଏ ଆସ୍ଥା ରହିଛି ଭଗବାନଙ୍କ ନିକଟରେ ଏବଂ ଏ ପ୍ରତିକ୍ରିୟା ରହିଥିଲା ଏବଂ ଯେଉଁ ମଙ୍ଗଳ ଆଳତୀ 5ଟା ଭୋରୁ 5ଟା ସମୟରୁ ଆରମ୍ଭ ହୁଏ ଇଏ ଲକ୍ଷ୍ମୀନାରାୟଣ ମନ୍ଦିରରେ ଭକ୍ତମାନେ ଏଠାରେ ଆସିକି ଯୋଗ ଦିଅନ୍ତି ଏବଂ ମୃଦଙ୍ଗ ଝାଞ୍ଜ କୀର୍ତ୍ତନ ଏହିସବୁ ଯେଉଁ ଗୀତ ରହିଛି ସେଠାରେ ମଧ୍ୟ ସାମିଲ ହୁଅନ୍ତି ଏବଂ ମଙ୍ଗଳ ଆଳତୀ ସହିତ ସକାଳ ଧୂପରେ ମଧ୍ୟ ସାମିଲ ହୁଅନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି।